ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଆଜିର ଏହି ଭିଡ଼ିଓରେ ନିଶା ମଙ୍ଗଳବାର ବା ନିଶି ମଙ୍ଗଳବାର ବିଷୟରେ ଆଲୋଚନା କରିବା। ମା ମଙ୍ଗଳା ଶକ୍ତି ସ୍ୱରୂପିଣୀ ଅଟନ୍ତି। ମା ମଙ୍ଗଳାଙ୍କର ବିଭିନ୍ନ ପ୍ରକାର ପୂଜା ରହିଛି, ଯେପରିକି ବାରମାସୀ ପନ୍ଥେଇ ପୂଜା, ଚୈତ୍ର ମଙ୍ଗଳା ଓଷା, ନିଶା ମଙ୍ଗଳା ଓଷା ଆଉ ବାଟ ମଙ୍ଗଳା ଓଷା। ଏମାନଙ୍କ ମଧ୍ୟରୁ ନିଶା ମଙ୍ଗଳା ଓଷା ଅନ୍ୟତମ ଅଟେ। ଚୈତ୍ର ମାସ ମଙ୍ଗଳା ଓଷାରେ 5 ପାଳି ମଙ୍ଗଳବାର ବ୍ରତ ହୁଏ, କିନ୍ତୁ ଏହା ଦିନରେ ପାଳନ କରାଯାଏ। କିନ୍ତୁ ନିଶା ମଙ୍ଗଳବାରରେ ଓଷା ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରଥମ ମଙ୍ଗଳବାର ଦିନଠାରୁ ଆରମ୍ଭ ହୋଇଥାଏ। ଏହି ଓଷା 5 ପାଳି ପାଳନ ହୋଇଥାଏ। ଏହି ଓଷା ରାତିରେ ହୋଇଥାଏ। ସେଥିପାଇଁ ମା ମଙ୍ଗଳାଙ୍କର ଆଶ୍ୱିନ ମାସରେ ଏହି ଓଷାକୁ ନିଶା ମଙ୍ଗଳବାର ଓଷା ବା ନିଶି ମଙ୍ଗଳା ଓଷା କୁହାଯାଏ। ଉଭୟ ନାରୀ ଓ ପୁରୁଷ ଏହି ବ୍ରତ ପାଳନ କରିପାରିବେ। ଏହି ଓଷାକୁ ବିଧିବିଧାନର ସହିତ ପାଳନ କଲେ ମା ମଙ୍ଗଳାଙ୍କର ଅହେତୁକ କୃପା ପ୍ରାପ୍ତ ହୁଏ ବୋଲି ବିଶ୍ୱାସ କରାଯାଏ। ମା ମଙ୍ଗଳାଙ୍କର ନାଲି ଫୁଲ ବହୁତ ପ୍ରିୟ ଅଟେ। ମା ମଙ୍ଗଳାଙ୍କର ପୂଜାରେ ନାଲି ଫୁଲ, ଦୁବ, ଧୂପ, ବରକୋଳି ପତ୍ର, ଆମ୍ବ ପତ୍ର, କଦଳୀ ପତ୍ର, କଦଳୀ ଭଣ୍ଡା ଓ ଅନ୍ୟାନ୍ୟ ଫୁଲମାନ ଲାଗି ହୋଇଥାଏ। ମାଙ୍କର ସାଜସଜ୍ଜା ପାଇଁ ଚୁଡ଼ି, ଶଙ୍ଖା, ସିନ୍ଦୁର, ମାଳି, କଜଳ, ଅଳତା, ନାଲି ଶାଢ଼ୀ, ଅଇନା, ପାନିଆ, ପାଉଁଜି, କାନଫୁଲ, ନାକଫୁଲ। ଯେପରିକି ଗୋଟେ ନାରୀ ସୁସଜ୍ଜିତ ହୋଇଥାଏ, ସେପରି ମାଙ୍କର ସୁସଜ୍ଜିତ କରିବା ପାଇଁ ଯେପରିକି ସବୁ ଜିନିଷ ଦରକାର ହୋଇଥାଏ ଆମମାନଙ୍କୁ, ମାଙ୍କୁ ଆମେ ସେଇ ସବୁ ଜିନିଷ ଅର୍ପଣ କରିଥାଉ। ପ୍ରଥମ ପାଳି ମଙ୍ଗଳବାର ଓଷା ଦିନ ଓଷା କରୁଥିବା ବ୍ୟକ୍ତି ଗୁଆ, ନଡ଼ିଆ, ଶଙ୍ଖା, ସିନ୍ଦୁର ମାଙ୍କ ପାଖରେ ଦେଇଥାନ୍ତି। ଗୁଆ ସବୁକୁ ବ୍ରାହ୍ମଣ ମହାଶୟ ଅଭିମନ୍ତ୍ରିତ କରି ମାଙ୍କର କଳସରେ ରଖିଥାନ୍ତି। ନଡ଼ିଆ ଗୁଡ଼ିକ ମାଙ୍କ ଚାରିପାଖରେ ସଜେଇ ଦେଇଥାନ୍ତି। ମାଙ୍କ କୋଳରେ ଶଙ୍ଖା, ସିନ୍ଦୁର ସବୁ ଦିଆଯାଇଥାଏ। ବିଧିବିଧାନ ସହିତ ଷୋଡ଼ଶ ଉପଚାରରେ ମାଙ୍କର ପୂଜା ଆରମ୍ଭ ହୁଏ। ଘଣ୍ଟ, ଘଣ୍ଟା, ହୁଳୁହୁଳି ଶବ୍ଦରେ ମାଙ୍କର ଦାଣ୍ଡ ମୁଖରିତ ହୋଇଉଠେ। ଝୁଣା, ଧୂପ, ଦୀପ ମାଙ୍କ ପାଖରେ ଲାଗି ହୋଇଥାଏ। ମାଙ୍କ ପାଖରେ ହୋମ ମଧ୍ୟ କରାଯାଏ। ଓଷା ବହି ପାଠ କରାଯାଏ। ଆପଣମାନେ ଏହି ଭିଡ଼ିଓରେ ଦେଖିପାରିବେ ଓଷା ବହି ପାଠ କିପରି ହେଉଛି। ଗଛ ପ୍ରମାଣେ ପାଚେରୀ ତାର କୋଶିଳାର ମାର୍ଜାରୀ ମାନେ ଶୋଇ ଓଷା ସରିଲା ପରେ ମାଙ୍କ ପାଖରେ ଭୋଗ ଲାଗି ହୁଏ। ଓଷାର୍ଥୀମାନେ ମାଙ୍କର ପାଦୁକା, ବେଲପତ୍ର ପାଇ ଓଷା ଭାଙ୍ଗିଥାନ୍ତି। ଏହି ଓଷା 5 ପାଳି କରାଯାଏ। ପଞ୍ଚମ ପାଳି ଦିନ ମାଙ୍କର ପୂଜା ସମାପ୍ତ ହେଲା ପରେ ମାଙ୍କ ପାଖରେ ବସିଥିବା କଳସଟି ବିସର୍ଜନ କରାଯାଏ। କଳସ ବିସର୍ଜନ ସହିତ ମାଙ୍କର ମୃଣ୍ମୟ ମୂର୍ତ୍ତିକୁ ମଧ୍ୟ ବିସର୍ଜନ କରାଯାଏ। ମା ମଙ୍ଗଳା ଜଗତ ଜନନୀ ଅଟନ୍ତି। ମା ସମସ୍ତଙ୍କର ଗୁହାରି ଶୁଣନ୍ତି। ବିଶ୍ୱାସର ସହିତ ମାଙ୍କର ପୂଜା ଆରାଧନା କଲେ ଆପଣମାନଙ୍କୁ ମାଙ୍କର କୃପା ଦୃଷ୍ଟି ନିଶ୍ଚୟ ମିଳିପାରିବ। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।